ଜଣେ ରାଜା ତାଙ୍କର ମନ୍ତ୍ରୀଙ୍କୁ ରାଜ୍ୟରେ ସବୁଠାରୁ ବିଶ୍ୱସ୍ତ ଲୋକଙ୍କୁ ଖୋଜିବାକୁ କହିଲେ। ମନ୍ତ୍ରୀ ଏକ ଯୋଗ୍ୟ ବ୍ୟକ୍ତି ଥିଲେ। ସେ ସମଗ୍ର ରାଜ୍ୟରେ ଘୋଷଣା କରିଦେଲେ ଯେ ରାଜ୍ୟରେ କର ବସୁଲି ପାଇଁ ରାଜ୍ୟଙ୍କୁ ବିଶ୍ୱସ୍ତ ଅଧିକାରୀର ଆବଶ୍ୟକତା ଅଛି। ସମଗ୍ର ରାଜ୍ୟରେ ଏହି ଖବର ବିଦ୍ୟୁତ୍ ବେଗରେ ପ୍ରସାରିତ ହୋଇଗଲା। ଏହା ଜାଣିବା ପରେ ଲୋକମାନେ ରାଜମହଲ ନିକଟରେ ଏକତ୍ରିତ ହେଲେ। ରାଜା ଯେଉଁ କକ୍ଷରେ ଭେଟିବା ପାଇଁ ବସିଥିଲେ ସେଠାକୁ ଯିବା ରାସ୍ତା ଏକ ଗଳି ମାଧ୍ୟମରେ ଥିଲା, ଯେଉଁଠି ଏତେ ଅନ୍ଧାର ଥିଲା ଯେ ନିଜ ହାତ ମଧ୍ୟ ଦେଖିପାରୁନଥିଲେ। ଲୋକମାନେ ରାଜାଙ୍କ ସିଂହାସନ ସାମ୍ନାରେ ଏକାଠି ହେଲେ। ବର୍ତ୍ତମାନ ମନ୍ତ୍ରୀ ସେମାନଙ୍କୁ ଜଣ ଜଣ କରି ନାଚିବାକୁ କହିଲେ। ଲୋକମାନେ ସେଠାରେ ନ ନାଚି ଚୁପଚାପ ଚାଲିଗଲେ, କିନ୍ତୁ ଜଣେ ଯୁବକ ନିଜ ସ୍ଥାନରେ ରହିଲା। ଯେତେବେଳେ ମନ୍ତ୍ରୀ ତାଙ୍କୁ ନାଚିବାକୁ କହିଲେ, ସେ ନାଚିବାକୁ ଆରମ୍ଭ କଲା। ମନ୍ତ୍ରୀ ରାଜାଙ୍କୁ କହିଲେ, ଏହି ବ୍ୟକ୍ତି ଜଣକ ବିଶ୍ୱସ୍ତ। ରାଜା ତାଙ୍କୁ ପ୍ରଶ୍ନବାଚକ ଦୃଷ୍ଟିରେ ଦେଖିଲେ। ମନ୍ତ୍ରୀ କହିଲେ, ମହାରାଜ, ମୁଁ ଅନ୍ଧାକାରମୟ ଗଳିରେ ବହୁତ ସୁନା ହୀରା ଥାଇ ରଖିଥିଲି। ଯେଉଁମାନେ ଲୋଭୀ ଥିଲେ ସେମାନେ ତାହା ନେଇ ପକେଟରେ ଭରି ଦେଇଥିଲେ। ଯଦି ସେମାନେ ନାଚିଥାନ୍ତେ ତାହେଲେ ତାହା ତଳେ ପଡ଼ିଥାନ୍ତା, ତେଣୁ ସେମାନେ ନାଚିଲେ ନାହିଁ। ଫଳସ୍ୱରୂପ ଆପଣଙ୍କ ସମ୍ମୁଖରେ ଏବେ ଯେଉଁ ବ୍ୟକ୍ତି ଜଣକ